ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ବିଶେଷ କରି ଗୃହିଣୀମାନଙ୍କ ପାଇଁ ଦିନଟି ଏକ ପ୍ରକାର ଉଷ୍ଣ ବା ଉତ୍ତପ୍ତ ହୋଇପାରେ। ଅଯଥା ଭିତ୍ତିହୀନ କଥାରେ ଟିକେ ରାଗ କରିବା ବା କ୍ରୋଧାନ୍ୱିତ ହେବା, ଯଦି ସେଥିରୁ ଦୂର ହୋଇପାରିବ, ସେଥିରୁ ଯଦି ନିବୃତ୍ତ ହୋଇପାରିବେ, କ୍ରୋଧକୁ ଯଦି ପରିହାର କରିପାରିବେ, ନିଶ୍ଚିତ ଭାବେ ସରଳତାର ସହିତ ସଂଯମତାର ସହିତ ବହୁ ଅସାଧ୍ୟ କାର୍ଯ୍ୟକୁ ସାଧନ କରିପାରିବେ, ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ମଧ୍ୟ ହେବେ। ବୃଦ୍ଧ ବୃଦ୍ଧା ଲୋକମାନେ ଅଛନ୍ତି, ସେମାନଙ୍କ ପାଇଁ କିଛି ଶାରୀରିକ ଅସୁସ୍ଥତା ବା ଗ୍ରହଣୀ ଜନିତ କୌଣସି ପ୍ରକାର ରୋଗ, ତାହା ଟିକେ ବୃଦ୍ଧି ପାଇବାର ଆଶଙ୍କା ମଧ୍ୟ ରହିଛି।